ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ୍ ପାଖେଇ ଆସୁଥିବା ବେଳେ ଏବେ ନେତା ଓ କର୍ମୀ ସବୁ ମେଲି ବାନ୍ଧିଲେଣି। ଏପଟେ ନେତା ଓ କର୍ମୀ ଦଳ ଟିଏ ନୀତି ଚଲୁଥିବା ବେଳେ ଆଜି ମିଶ୍ରଣ ପର୍ବ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଏଭଳି ଘଟଣା ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ବ୍ଲକ ପଣସଗଣ୍ଡ ପଞ୍ଚାୟତରେ, ଯାହାକି ବହୁ ବିଜେଡ଼ି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଏହି ଅବସରରେ ବିଜେପିର ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ସମସ୍ତଙ୍କୁ ଉତ୍ତରୀୟ ଦେଇ ଦଳରେ ବିଧିବଦ୍ଧ ଭାବରେ ସାମିଲ କରାଇଥିଲେ, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ଉକ୍ତ ପଞ୍ଚାୟତର ବିଜେପିର ହାତମୁଠା ଟାଣ ହେବ ବୋଲି କୁହାଯାଇଛି। ଆଜି ଭାରତୀୟ ଜନତା ପାର୍ଟିର କଣସଗଣ୍ଡ ପଞ୍ଚାୟତ ଆଳି ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ଘଟଣା ହେଲା ଏବଂ ସାଂଗଠନିକ ଆଲୋଚନା ହେଲା ଏବଂ ସମସ୍ତ ୱାର୍ଡ କମିଟି ଏବଂ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ସ୍ତରର ଅର୍ଜୁନ ଏବଂ ଚନ୍ଦ୍ରକାନ୍ତଙ୍କୁ, ଅର୍ଜୁନଙ୍କୁ ସରପଞ୍ଚ ସଭ୍ୟ ପଞ୍ଚାୟତର ସରପଞ୍ଚ ଏବଂ ଚନ୍ଦ୍ରକାନ୍ତଙ୍କୁ ସମିତି ସଭ୍ୟ ହିସାବରେ ସମସ୍ତେ ୟୁନାନିମସଲି ସମସ୍ତେ ଆବାଳ ବୃଦ୍ଧ ବନିତା ଚାହିଁଛନ୍ତି, ତେଣୁ ଆମର ଏଠି କିଛି କହିବାର ନାହିଁ, ତେଣୁ ତାଙ୍କୁ ଆମେ ଘୋଷଣା କରୁଛୁ ସେମାନେ ସରପଞ୍ଚ ଏବଂ ସମିତି ସଭ୍ୟ ଦୁଇ ଜଣ। କେତେ ଲୋକ ମିଶିଲେ ଆଜି କେତେ ପରିବାର? ଆଜି ମୁଖ୍ୟ ଲୋକ ମିଶିଲେ ଚାରି ପାଞ୍ଚ ଛଅ ଚାରିଟି ୱାର୍ଡରେ ମିଶିଲେ ଏବଂ ସମସ୍ତ ପଞ୍ଚାୟତର ଲୋକ ବ୍ୟକ୍ତିମାନେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବସି ଆଜି ଫଇସଲା ହେଲା, ଏମାନଙ୍କୁ କ୍ୟାଣ୍ଡିଡେଟ୍ ଡିକ୍ଲାର କରିବା ପାଇଁ ଆମେ ଅନୁରୋଧ କରୁଛୁ ଦଳକୁ। କେନ୍ଦ୍ରାପଡ଼ାରୁ ବିପୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।